ପାତ୍ରପୁର ତାଲୁକ ଆଇନ ସେବା କମିଟି ତରଫରୁ ପାତ୍ରପୁର କୋର୍ଟ ପରିସରରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ତଥା ପାତ୍ରପୁର କୋର୍ଟର ମାଜିଷ୍ଟ୍ରେଟ୍ ଶ୍ରୀମତୀ କୃଷ୍ଣା ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କ ପାଇଁ ଜାରି ରହିଥିବା ବିଭିନ୍ନ ନିୟମ ଓ ଦଣ୍ଡ ନେଇ କାର୍ଯ୍ୟକ୍ରମରେ ସୂଚନା ପ୍ରଦାନ କରାଯାଇଥିଲା। ପ୍ରଧାନ, ଆଇନଜୀବୀ, ପାତ୍ରପୁର ବାର ଆସୋସିଏସନର। ପାତ୍ରପୁର କୋର୍ଟ ତରଫରୁ ଆଜି ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଛି। କ'ଣ ବାର୍ତ୍ତା ରହିଥିଲା, କ'ଣ କାର୍ଯ୍ୟକ୍ରମ? ମହିଳା ଦିବସରେ ବର୍ତ୍ତମାନ ଆଜିକା ଯୁଗରେ ମହିଳାମାନେ ଯେତେ ଉତ୍କର୍ଷତା ପ୍ରତିପାଦନ କରୁଛନ୍ତି, ସେଗୁଡ଼ା ଆଲୋକପାତ କରାଯାଇଥିଲା। ସେମାନଙ୍କୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ଆଇନ ଅଛି, ସେମାନଙ୍କୁ ସହଯୋଗ କରିବା ପାଇଁ ତା ଉପରେ ଆଲୋକପାତ କରାଯାଇଥିଲା। ଆଉ କ'ଣ କ'ଣ ସବୁ ପ୍ରତିଯୋଗିତା ହେଇଥିଲା ଉତ୍ସାହ କରିବା ପାଇଁ? ଏଥିରେ ଭାଗ ନେଇଥିବା ଆମର ମା ମାନେ ବା ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ଭିତରେ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ସେମାନେ ନିଜେ ନିଜେ ପ୍ରିପେୟାର ହେଇକି ଆସିଥିବା କବିତା ଆବୃତ୍ତି କରିଥିଲେ ଆଉ ଝୋଟିର ମେସେଜ, ସମାଜକୁ ମେସେଜ ଗଲା ପରେ ଝୋଟିର କମ୍ପିଟିସନ୍ କରାଯାଇଥିଲା। ଆଉ ସେମାନଙ୍କ ଭିତରେ ଉତ୍ସାହ ବଢ଼ାଇବା ପାଇଁ ହେଲେ ସେମାନେ ଯିଏ ଯେଉଁ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଛନ୍ତି, ତାହା ଉଲ୍ଲେଖ କରିଥିଲେ। କଳ୍ପଲତା ମହାରଣା, ସାମନ୍ତିଆପଲ୍ଲୀ ଗ୍ରାମ ପଞ୍ଚାୟତର ପିଓ। କ'ଣ କହିବେ, ପାତ୍ରପୁର ତାଲୁକ ଆଇନ ସେବା କମିଟି ତରଫରୁ ମାଜିଷ୍ଟ୍ରେଟ୍ ମ୍ୟାଡ଼ାମ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ମହିଳାମାନଙ୍କର ଉଦ୍ଦେଶ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଇଥିଲା। କ'ଣ ବାର୍ତ୍ତା ରହିଥିଲା? ଆଜିକା ସ୍ଥିତି କ'ଣ ରହିଛି ମହିଳାମାନଙ୍କର? ଆଜିକା ସ୍ଥିତିରେ ଯେଉଁ ସମାଜରେ ନାରୀମାନଙ୍କୁ ଯେପରି ଲାଞ୍ଛନା, ନିର୍ଯାତନା, ଶୋଷଣ ଏସବୁ ଯାକ କରାଯାଉଛି, ଏସବୁ ଯାକ ପାଇଁ ବୋଲି ଆମର ନାରୀ ଜାତି ନିଜେ ନିଜର ସୁରକ୍ଷା କବଚ ପାଲଟିବାକୁ ପଡ଼ିବ। ଆଉ ଯେଦିନ ପର୍ଯ୍ୟନ୍ତ ନାରୀଟିଏ ଆଗକୁ ନ ବଢ଼ିଛି, ନିଜର ପରିବାର, ଗାଁ ଆଉ ସମାଜର ଉଚ୍ଚ ସ୍ତରକୁ ଯାଇପାରିବ ନାହିଁ। ତେଣୁ ସମସ୍ତ ନାରୀ ଜାତିକୁ ଏତିକି ବାର୍ତ୍ତା ରହିବ ଯେ ଆମର ଆଜିର ଆନ୍ତର୍ଜାତିକ ମହିଳା ଦିବସରେ ଆମେ ସମସ୍ତେ କେମିତି ସମାଜର ଉନ୍ନତି କଳ୍ପେ ନିଜକୁ ସୁଦୃଢ଼ କରିବା, ଏକ ସମାଜ ପାଇଁ ଦୃଷ୍ଟାନ୍ତ ହୋଇ ରହିଯିବା। ସବୁବେଳେ ସବୁଠି କୁହାଯାଏ, ପୁରୁଷ ପ୍ରଧାନ ସମାଜରେ ନାରୀ ଉତ୍କ୍ଷେପିତ ହେଇଅଛି। ଦେଖନ୍ତୁ, ପୁରୁଷ ପ୍ରଧାନ ସମାଜରେ ସବୁବେଳେ ନାରୀଟିଏକୁ ନିଷ୍ପେଷିତ କରି ନିଜ ପାଦର ପାଣ୍ଢେଇ କରି ରଖିବା, ସେଇଟା ଚିରାଚରିତ ପ୍ରଥା ପୂର୍ବରୁ ଥିଲା। ବର୍ତ୍ତମାନ ପରିସ୍ଥିତିରେ ଧରନ୍ତୁ, କଳ୍ପନା ଚାୱଲା ଆଜି ଆକାଶରେ ଉଡ଼ିଲେଣି। ସ୍ୱୟଂ ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟା ବି ଜଣେ ନାରୀ। ଆଉ ଆମେ ଜଣେ ନାରୀ ହିସାବରେ ଏତିକି ଗର୍ବ କରୁଛୁ ଆଉ ନିଜେ ନିଜର ସୁରକ୍ଷା କବଚ ପାଲଟିବା ପାଇଁ ଶକ୍ତ ଆଉ ସୁଦୃଢ଼ ହେଉଛୁ ଯେ ଆମେ କେବେ ହେଲେ ସେ ଯେଉଁ ଚିରାଚରିତ ପ୍ରଥା ଥିଲା, ପୁରୁଷ ପ୍ରଧାନ ସମାଜରେ ନାରୀର ମୂଲ୍ୟ ରହୁନଥିଲା ଏବଂ ପ୍ରତ୍ୟେକ ନାରୀର ପଛରେ ପୁରୁଷ ଅଛି ବୋଲି କୁହାଯାଉଥିଲା, ବର୍ତ୍ତମାନ ପ୍ରତ୍ୟେକ ପୁରୁଷର ସଫଳତା ପଛରେ କେବଳ ନାରୀର ହିଁ ହାତ ରହିଛି, ଆମମାନଙ୍କୁ ଆଜି ସୁଦୃଢ଼ କରିପାରିଛି। ଏଲ୍ଏଫ୍ଏମ୍ ରାଜେନ୍ଦ୍ର କୁମାର ସ୍ୱାଇଁ। କ'ଣ କହିବେ, ମହିଳା ଦିବସରେ ଆଜି ମହିଳାମାନଙ୍କୁ କ'ଣ ସଚେତନତା କଲେ? ମହିଳା ଦିବସରେ ଆଜି ଆମକୁ ତାଲୁକା ଲିଗାଲ ଚେୟାରମ୍ୟାନ୍ ମ୍ୟାମ୍ ଡାକିଥିଲେ। ତ ଗ୍ୟାସ୍ ନିଆଁ ଲାଗିଲେ ଏବଂ ଗ୍ୟାସ୍ ଫାୟାର ହେଲେ ଘରେ କେମିତି ସେମାନେ ନିଆଁକୁ ଆୟତ୍ତ କରିବେ ଏବଂ ନିଜକୁ ବଞ୍ଚେଇବେ, ନ ଭୟ କରିକି କେମିତି ତାର ମୁକାବିଲା କରିବେ, ତା ଉପରେ ଆମେ ସମ୍ୟକ ଧାରଣା ସେମାନଙ୍କୁ ଦେଇଥିଲୁ। ଆକସ୍ମିକ କିଛି ଯଦି ଦୁର୍ଘଟଣା ଘଟେ, ଆମେ ପ୍ରଥମେ ତାଙ୍କୁ କହିଥିଲୁ ଯେ ଘରେ ଇଲେକ୍ଟ୍ରିକ୍ ସୁଇଚ୍ ଅନ୍ କିମ୍ବା ଅଫ୍ କରିବେନି ଏବଂ ମେନ୍ ରେଗୁଲେଟରକୁ ବନ୍ଦ କରିବେ ଏବଂ ଗ୍ୟାସ୍ ଲିକ୍ ହେଉଥିବା ସିଲିଣ୍ଡରକୁ ଘରୁ ବାହାରକୁ ନେଇଯିବେ। ଆନ୍ତର୍ଜାତୀୟ ମହିଳା ଦିବସ ବୋଲିକି ଗୋଟେ ପାଳନ କରାଯାଉଛି ମାର୍ଚ୍ଚ 8 ତାରିଖକୁ। ଆମର ନାରୀମାନେ ଯୁଗେ ଯୁଗେ ଧରିକି ସେ ନାରୀ ହେଉଛି ସବୁଠାରୁ ଆଗରେ। ନାରୀ ହେଉଛି ସୃଷ୍ଟିକର୍ତ୍ତା ଆଉ ନାରୀ ହେଉଛି ସଂହାରକର୍ତ୍ତା। ସେ ନାରୀଙ୍କୁ ସମ୍ମାନ ଦେଇକି ଆଜି ଯେଉଁ ସମାଜ ତାଳ ଦେଇକି ପୁରାତନ ଯୁଗଠାରୁ ଧରିକି ଆଜି ପର୍ଯ୍ୟନ୍ତ ନାରୀ ହିଁ ସବୁଠୁ ଉଚ୍ଚରେ ଅଛି। କିନ୍ତୁ ପୁରାତନ ଯୁଗକୁ ଆଉ ଏବେକାର ଯୁଗକୁ ଯଦି ଆମେ ତୁଳନା କରିବା, ନାରୀ ଆଜି ସବୁଠୁ ଆଗକୁ ଗଲାଣି ଆଉ ସିଏ ନିଜେ ନିଜର ପରିଚୟ ନିଜେ ସୃଷ୍ଟି କରିପାରିଛି। ଆଜି ସିଏ ଯଦି। ପୁରାତନ ଯୁଗକୁ ଖାପ ଖୁଆଇକି ସେ ଯଦି ଆଗକୁ ନ ବାହାରିବ, ଆଉ ନାରୀ ସିଏ ନିଜେ ହିଁ ମାନେ ସ୍ୱାଧୀନତା ଯଦି ସିଏ ନିଜେ ଟାଣିକି ନ ଆଣିଲା, ସ୍ୱାଧୀନତା କେବେ କାହାକୁ ଦିଆଯାଏନି। ସ୍ୱାଧୀନତା ନିଜକୁ ନିଜେ ହିଁ ସୃଷ୍ଟି କରିକି ସେଇଟା ଅନ୍ୟଠାରୁ ଟାଣିକି ଅଣାଯାଏ। ନାରୀ ସେମିତି ନିଜର ସ୍ୱାଧୀନତା ନିଜେ ଜାହିର କରିକି ଆଗକୁ ତାଳ ଦେଇକି ଯଦି ନ ଚାଲିବ, ତାହେଲେ ନାରୀ ଆଗକୁ କେବେ ବି ଯାଇପାରିବନି। ଗଞ୍ଜାମ ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।